ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଡଗରପଡ଼ା ଓ ସୋର ରାସ୍ତାରେ ଏବେ ପାଲଟିଛି ଗୋ ଚାଲାଣର ମୁଖ୍ୟ ବାଟ। ରାତି ବଢ଼ିଲେ ଏ ରାସ୍ତାରେ ହୋଇଯାଏ ଗୁରୁ ଦଲାଲିମାନଙ୍କର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ସେମାନେ ସୁରକ୍ଷିତ ଭାବେ ଗୋ ଚାଲାଣ କରୁଛନ୍ତି। ସୋର ନଦୀଗାଁ ବଜାରଠାରେ ଡଗରପଡ଼ା ଅଞ୍ଚଳରୁ ସୋର ନେଇକି 9 ଗୁରୁ ନେଇ ଏକ ଟାଟା ମ୍ୟାଜିକ୍ ଆସୁଥିବାର ଖବର ପାଇ ଶ୍ରୀରାମସେନା ସଂଗଠନ ପକ୍ଷରୁ ଗାଡ଼ିକୁ ଅଟକ ରଖିଥିଲେ। ହେଲେ ଗାଡ଼ିର ମାଲିକ ହେଉଛନ୍ତି ଖେର ଉଦ୍ଦିନ ଖାନ ବୋଲି ଜଣାପଡ଼ିଛି। ହେଲେ ଏହାକୁ ବିରୋଧ ପ୍ରଦର୍ଶନ କରିବା ପାଇଁ ରାତି 8 ନଦୀଗାଁ ବଜାରଠାରେ ଶ୍ରୀରାମ ସେନା ସଂଗଠନର ନଦୀଗାଁ ଓ ସତସଙ୍ଗ ଡାଲଙ୍ଗ ଏବଂ ଶ୍ରୀରାମ ସେନା ସଂଗଠନ ସଦସ୍ୟମାନେ ଗାଡ଼ି ଅଟକାଇଥିଲେ, ଯିଏକି ଡ୍ରାଇଭର ଜଣକ ଫେରାର ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ଶ୍ରୀରାମ ସେନା ସଂଗଠନ ସଦସ୍ୟମାନେ ସୋର ଥାନାକୁ ଫୋନ୍ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ସୋର ପୋଲିସ ପହଞ୍ଚି ଗାଡ଼ି ଓ ଗୋରୁମାନଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଯାଇଛି ବୋଲି ସୂଚନା ମିଳୁଛି। କୈରାରୁ ଦୁର୍ଗା ମାଧବ ବୁଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।